ଆଜିର ମୋର ଏହି କବିତା ମହାଜ୍ଞାନୀ ରାବଣ ଉପରେ। ମୁଁ ରାବଣ ବିବଶ ହୋଇ ଛିଡ଼ା ହୋଇ ଆଜି ଦୁର୍ଗା ମଣ୍ଡପରେ ମେଲାଣି ମାଗୁଛି ମୋ ମା ସାଥିରେ ସତ୍ୟ ନ୍ୟାୟ ନେତ ହାତେ ନେଇ। ମୁଁ ରାବଣ ବିବଶ ହୋଇ ସ୍ୱର୍ଣ୍ଣ ଲଙ୍କା ରଚିଥିଲି ଏ ମାଟିରେ, ଅସୁରଙ୍କୁ ରଖିଥିଲି ମୋ ସାଥିରେ। ପ୍ରଜା ବତ୍ସଳ ରାଜା ମୁଁ ହୋଇ ସୀତାଙ୍କୁ ଚୋରେଇ ଅଶୋକ ବନରେ ରଖିଥିଲି ଆଣି ନାରୀ ଗହଣରେ। ତାଙ୍କୁ ମାର ସମ୍ମାନ ଦେଇ ମୁଁ ରାବଣ ବିବଶ ହୋଇ ଟିକେ ବି କଳୁଷ ନଥିଲା ମନରେ, ରଖି ପୂଜୁଥିଲି ହୃଦ ଆସନରେ। ଫୁଲ ଚନ୍ଦନ ମଥାରେ ଦେଇ ଶିବଙ୍କର ବଡ଼ ଭକ୍ତ ତ୍ରେତୟାରେ, କୈଳାସକୁ ଆଣିଥିଲି ମୋ କାନ୍ଧରେ କେବେ ପରାଜୟ ମାନି ନାହିଁ। ମୁଁ ରାବଣ ବିବଶ ହୋଇ ବିଶ୍ରବ ଋଷିଙ୍କ ପୁତ୍ର ମୁଁ ରାବଣ, କନିଷ୍ଠ ଭାଇ ମୋ ଥିଲା କୁମ୍ଭକର୍ଣ୍ଣ। ଆସିଥିଲୁ ଅଭିଶାପ ପାଇ ହିରଣ୍ୟକଶିପୁ ହିରଣ୍ୟାକ୍ଷ ପରେ, ଜନମିଲୁ ପୁଣି ରାକ୍ଷସ ରୂପରେ ବିଷ୍ଣୁ ଦରବାରେ ହୋଇ ଦ୍ରୋହୀ। ମୁଁ ରାବଣ ବିବଶ ହୋଇ ସେତୁ ବନ୍ଧ ଶୁଭ ଦେଇ ସମୁଦ୍ରରେ ଶ୍ରୀରାମକୁ ଆଣିଥିଲି ଲଙ୍କାପୁରେ। ତାଙ୍କ ହାତେ ମୋ ଜୀବନ ଦେଇ ଅଭିଶାପ ମୁକ୍ତ ହୋଇ ଏ ଜନ୍ମରେ ଫେରି ଯିବି ନେଇ ଭାଇକୁ ସାଥିରେ, ପୁଣି ବୈକୁଣ୍ଠେ ବସିବି ଯାଇ। ମୁଁ ରାବଣ ବିବଶ ହୋଇ ମହାଜ୍ଞାନୀ ଥିଲି ଲଙ୍କାର ରାବଣ, ଶଙ୍କା ମୋର ଥିଲା ଚାଲିଯିବ ପ୍ରାଣ ଏଇ ନଶ୍ୱର ଦେହକୁ ବହି। ଈଶ୍ୱର ଥିଲେ ମୋ ଆରାଧ୍ୟ ଦେବତା, ଶ୍ରେଷ୍ଠ ଗ୍ରନ୍ଥ ମୋର ରାବଣ ସଂହିତା, ଜ୍ୟୋତିର୍ବିଦ୍ୟା ଆୟୁର୍ବେଦ ନେଇ। ମୁଁ ରାବଣ ବିବଶ ହୋଇ ପିତାମହ ମୋର ଥିଲେ ମୟ ଋଷି, ଯନ୍ତ୍ର ମନ୍ତ୍ର ଜ୍ଞାନ ଦେଇ ଗଲେ ଆସି ଶେଷ ସୀମା ବିଜ୍ଞାନର ଛୁଇଁ। ତାଙ୍କରି ଦାୟଦ ହୋଇ ମୁଁ ଧରାରେ, ତାଙ୍କରି ଶୋଣିତ ନେଇ ମୋ ଶିରାରେ, କେବେ ହାର ମୁଁ ମାନିବି ନାହିଁ। ମୁଁ ରାବଣ ବିବଶ ହୋଇ ଛିଡ଼ା ହୋଇ ଆଜି ଦୁର୍ଗା ମଣ୍ଡପରେ ମେଲାଣି ମାଗୁଛି ମୋ ମା ସାଥିରେ। ଛିଡ଼ା ହୋଇ ଆଜି ଦୁର୍ଗା ମଣ୍ଡପରେ ମେଲାଣି ମାଗୁଛି ମୋ ମା ସାଥିରେ, ସତ୍ୟ ନ୍ୟାୟ ନେତ ହାତେ ନେଇ। ମୁଁ ରାବଣ ବିବଶ ହୋଇ ମୁଁ ରାବଣ ବିବଶ ହୋଇ ମୁଁ ରାବଣ ବିବଶ ହୋଇ।